ସାଙ୍ଗମାନେ ଆଜି ମୁଁ ଗୋଟେ ଖେଳ ଖେଳିବାକୁ ଯାଉଛି। ଆରେ ବାଘ, ତୁ ଏ ଖେଳ ଖେଳିବୁ? ଯଦି ତୁ ଖେଳିବୁ, ଯଦି ଜିତିବୁ ତାହେଲେ ମୁଁ ତତେ ମାଂସ ଦେବି। ହଁ ପୁତୁଣି ମାଉସୀ, ମୁଁ ଖେଳିବି। ମତେ ମାଂସ ଦବ? ତାହେଲେ ଏଇ ଫୁଲ ମାନଙ୍କର ନାଁ କହ। ପ୍ରଥମଟା ଗୋଲାପ, ଦ୍ଵିତୀୟଟା ସୂର୍ଯ୍ୟମୁଖୀ, ତୃତୀୟଟା ମନ୍ଦାର। ତୁ ଭୁଲ କହିଲୁ। ଆରେ ବାଘା, ତୁ ଜଲ୍ଦି ପଳା, ନହେଲେ ତତେ ମୁଁ ଖାଇଦେବି। ହଁ ପୁତୁଣି ମାଉସୀ, ମୁଁ ପଳଉଛି। ଆରେ ପିଲା, ଆଉ ଗୋଟେ ଖେଳ ଖେଳିବୁ। ସତରେ ଭୁତୁଣି ମାଉସୀ, ମୁଁ ଯାହା ମାଗିବି ସେୟା ମିଳିବ? ହଁ। ତାହେଲେ କହୁଛି, ପ୍ରଥମଟା ଗୋଲାପ, ଦ୍ଵିତୀୟଟା ସୂର୍ଯ୍ୟମୁଖୀ, ତୃତୀୟଟା ମନେ ପଡୁନି। ହେ ଈଶ୍ୱର, ମତେ ସାହାଯ୍ୟ କର। ସାଙ୍ଗମାନେ, ଏଇ ଫୁଲ ନା ମତେ ଆସୁନି। ତମକୁ ଯଦି ଆସୁଛି ତମେ କମେଣ୍ଟରେ ଶୀଘ୍ର କୁହ, ନହେଲେ ଭୂତ ମାରିଦବ। ଶୀଘ୍ର କୁହ।